হ্যালো দর্শক বন্ধু, চলন্তু আজি বনাইম ইজি সিম্পল সরিষা চিকেন। প্রথমে নিয়েছি চিকেন, ছোট ছোট পিসে চিকেন কটে আসলে যা ধোয়ি রকিছি। তারপরে নিয়েছি সরিষ, জিরা অল্প, কঞ্চা লঙ্কা, আসুণ, টমাটো, পিঁয়াজ, এসব এটি হল মশলা। এবে মু গ্রাইন্ডিং করা দুইটা কঞ্চা লঙ্কা নেলি, তা দেহে পিঁয়াজ আড কলি। ମୁଁ ସୋରିଷଟା କିଛି ସମୟ ପାଣିରେ ବତୁରିକି ରଖିଦେଇଥିଲି, ଯେଉଁଟାକି ଭଲ ଫାଇନ୍ ପେଷ୍ଟ ହେବ ସେଥିପାଇଁ ସୋରିଷ ଆଉ ବାସ୍ ଜିରା 8-10ଟା। ତାପରେ ରସୁଣ, ଏତିକୁ ଆମେ ପାଣି ଦେଇକି ଭଲସେ ପୁରା ଫାଇନ୍ ପେଷ୍ଟ କରିଦେବା। ରେଷ୍ଟ ଆମର ଟମାଟୋ ଆଉ ରସୁଣ ଆଉ କଞ୍ଚା ଲଙ୍କା ରହିଲା, ସେଇଟା ଆଗକୁ ଦେଖିଲେ ଆପଣ ଜାଣିପାରିବେ। ମସଲା ଆମର ହେଇଗଲାଣି, ଦେଖନ୍ତୁ ଚିକେନ୍ ପୁରା ଛୋଟ ଛୋଟ ପିସ୍ କରିକି ଆଣିବେ। ତା ଦେହରେ ସୋରିଷ ମସଲା ଆମର ଗ୍ରାଇଣ୍ଡିଂ ହେଇଥିବା ଆଡ଼୍ ହେଲା। ଏବେ ମୁଁ ଟମାଟୋ ଆଡ଼୍ କଲି, ଯେଉଁ ଗୋଟା ରସୁଣ ଆମେ ରଖିଥିଲେ 6-7ଟା ସେଇଟା ଆଡ଼୍ ହେଲା, ଆଉ କଞ୍ଚା ଲଙ୍କା ଯେଉଁ ଚିରିକି ରଖିଥିଲେ ସେଇଟା ଏବେ ଆଡ଼୍ ହେଲା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ ଏବେ ଆଡ଼୍ କଲି। ଏବେ ସୋରିଷ ତେଲ, ଏଥିରେ ବାସ୍ ସୋରିଷ ତେଲ ଆଡ଼୍ କରିବେ, ଆଉ ଆଧିରେ ତେଲ ମସଲା ଆଉ ପିଆଜ କିଛିର ଆବଶ୍ୟକ ନାହିଁ। ଏଇଟା ବହୁତ ସିମ୍ପଲ ଆଉ ଇଜି, ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟି ବି। ଏଇଟା ନୁହେଁ ଯେ ଆଧିରେ ଆଉ କିଛି ମସଲା ପୋଡ଼ାଇ ପଡ଼ୁନି ସେଥିପାଇଁ ଟେଷ୍ଟି ହେଇନଥିବ, ସେଇଟା ନୁହେଁ। ବାସ୍ ସୋରିଷ ତେଲ ଟିକିଏ ପକାଇଦେବେ, ଆମର ତରକାରୀ ବନେଇଲେ ଯେତିକି ତେଲ ଆମେ ପକାଇଥାନ୍ତେ ସେଇ ଅନୁସାରେ ଆପଣ ତେଲ ପକାଇବେ। ଏଇଟା ଗରମ ଥିବ ଯେତେବେଳେ ସେତେବେଳେ ହିଁ ଖାଇବେ, ତା'ର ସ୍ୱାଦଟା ଆହୁରି ଦ୍ୱିଗୁଣ ବହୁତ ଟେଷ୍ଟି। ଏବେ ବାସ୍ ଏହାକୁ ଆମେ ଭଲସେ ଗୋଳାଇଦେବା। ଏଇଟା ମାଟି ହାଣ୍ଡିରେ କଲେ ଆହୁରି ଭଲ, ମାଟି ହାଣ୍ଡିରେ ପୁରେଇକି ଆଉ ତା ଦେହରେ ଫଏଲ ପେପର ଦେଇଦେବେ ବା ଅଟା ଆଡ଼୍ କରିକି ବସାଇଦେବେ, ବାସ୍ କାଢ଼ିବେ, ଏଇଟା ହେଇଯାଇଥିବ। ବଟ୍ ମୋ ପାଖେ ମାଟି ହାଣ୍ଡି ଆଭେଲେବୁଲ୍ ନଥିଲା ତ ମୁଁ କଡ଼େଇରେ କଲି। ଏବେ ତାକୁ ଘୋଡ଼େଇକି ପୁରା 2 ଘଣ୍ଟା ଯାକେ ଆମେ ଛାଡ଼ିଦେବା ମ୍ୟାରିନେସନ୍ କରି। ଦେଖନ୍ତୁ ମୋର 2 ଘଣ୍ଟା ହେଇଗଲାଣି, ଏ ବାସ୍ କଡ଼େଇ ଗରମ ହେଲା, ଆମେ ଚିକେନ୍କୁ ଆଡ଼୍ କରିଦେବା। ଆଉ କିଛି ବି ନାହିଁ ଆଧାରେ, ନା ଆଉ ତେଲ ପଡ଼ିବନି, ନା ଗୋଟା ମସଲା, ନା କିଛି ନାହିଁ। ତା ଦେହରେ ମୁଁ ଏବେ କପେ ଭଳିଆ ପାଣି ଦେଇଦେଉଛି, ଯେହେତୁ ଆମର ଚିକେନ୍ଟା ସିଝିବ ସେଥିପାଇଁ। ବାସ୍ ଏତିକି, ଆଉ କିଛି ବି ନାହିଁ ଆଧିରେ, ନା ଆପଣ ବସେଇକି ଆକୁ ଗୋଳେଇବାର ଅଛି, ନା କଷିବାର ଅଛି, ନା କିଛି ବି। ଆକୁ ଆମେ ଘୋଡ଼େଇଦେବା, ଏବେ ପୁରା ସିମ୍ କରିଦେବେ ଗ୍ୟାସ୍, ଘଣ୍ଟେ ଯାକେ ଛାଡ଼ିଦେବେ। ଦେଖନ୍ତୁ ବାସ୍ ମଝିରେ ମୁଁ ଖାଲି ଗୋଟେ ଥର ଆସିକି ଚେକ୍ କରୁଥିଲି, ତାକୁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ ଚିକେନ୍ କେମିତି ଦେଖାହେଉଛି, ଏଇଟା ସେମି ଗ୍ରେଭି ରହିବ ଆଉ ଟେଷ୍ଟି ବି ରହିବ। ଏମିତି ବନେଇକି ଖାଆନ୍ତୁ ସୋରିଷ ଚିକେନ୍। ଦେଖନ୍ତୁ ମୋର ଚିକେନ୍ ବି ହେଇଯାଇଛି ଆଉ ସିଝିବ, ଆଉ ଟେଷ୍ଟ ମସ୍ତ ଅଛି। Thanks for watching. Do like, share and subscribe my channel. Thank you. Bye-bye.